নমস্কার দিন দবা আমরা কিসি গুরুত্বপূর্ণ খবর সৈতে আজিৰ বুলেটিনକୁ স্বাগতম কৰছি মদেৱী பிரசாথ প্ৰথমে নজপকেবা কোন ৰৈছে আজিৰ হেডলাইনস বুলেটিনৰ प्रायोजक উত্কল হস্পিটাল ইনস্টিটিউট অফ মেডিকেল সায়েন্স এণ্ড হস্পিটাল হিসাব চলিছি ВК পান্ডিয়ানক হেলিকপ্টাৰ গস্ত খৰচ তৰন্ত ৰিপৰ্ট আসিবা কাইলে পৰিবহন মন্ত্রী সেবতে তদন্তক স্বাগতম কলা বিজেডি ৰাজধানীৰ সিম বক্স জব্দ ঘটনা অভিযুক্ত ৰাজু মণ্ডলক পাঁচ দিনিয়া ৰিমান্ডে আনিলা কমিছনাৰ পলিস ৰিমান্ডে

ସେ ବାବଦକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ନେଇ ଅଭିଯୋଗ ଉଠିଛି ଏନେଇ ତଦନ୍ତ ଚାଲିଛି ଖୁବ୍ ଶୀଘ୍ର ନିର୍ଯାତ ଆସିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ସେପଟେ ପାଣ୍ଡିଆନ୍ଙ୍କ ହେଲିକପ୍ଟର ବୁଲାର ତଦନ୍ତକୁ ସ୍ୱାଗତ ପ୍ରସଙ୍ଗରେ ବିଜେଡି କହିଛି ନବୀନ ସରକାରଙ୍କ ଅମଳରେ କୌଣସି ଦୁର୍ନୀତି ହୋଇନାହିଁ ରାଜଧାନୀରୁ ସିମ୍ବକ୍ସ ଜବତ ଘଟଣାର ଅଭିଯୁକ୍ତ ରାଜୁ ମଣ୍ଡଳଙ୍କୁ ପାଞ୍ଚଦିନିଆ ରିମାଣ୍ଡରେ ଆଣିଲା କମିଶନରେଟ୍ ପୁଲିସ୍ ରିମାଣ୍ଡରେ ଆତଙ୍କବାଦୀ ଲିଙ୍କ୍ ନେଇ ଖୋଳତାଡ଼ କରିବ ପୁଲିସ୍ ଚଉଦ ଦିନ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୁଲିସ୍ ଆବେଦନ କରିଥିବା ବେଳେ ପାଞ୍ଚ ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି ତେବେ ଯାହା ସୂଚନା ମିଳିଛି ପଚରା ଉଚୁରା ବେଳେ ଆବଶ୍ୟକ ପଡ଼ିଲେ ଏନ୍ ଆଇଏ ଏବଂ ଇଣ୍ଟରପୋଲର ସାହାଯ୍ୟ ନିଆଯାଇପାରେ ଗତ ଶୁକ୍ରବାର କେସୁରା ନିକଟସ୍ଥ ମହାଦେବ ନଗରରେ ଥିବା ଭଡ଼ାଗରୁ ଠାବ ହୋଇଥିଲା ସାତଟି ସିମ୍ବକ୍ସ ମୋଟ ସାତଟି ସିମ୍ବକ୍ସ ସେଠାରୁ ମିଳିବା ପରେ କେଉଁ ଦେଶରେ ଏହାକୁ ଅପରେଟ କରାଯାଉଛି ସେ ନେଇ ଅଧିକ ଖୋଳତାଡ଼ ହେବ ବୋଲି ଝାରଖଣ୍ଡରେ ବଢୁଛି ରାଜନୈତିକ ଅସ୍ଥିରତା ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍ ଜେଏମ୍ଏମ୍ ଛାଡ଼ି ସାମିଲ ହୋଇପାରନ୍ତି ଭାଜପାରେ ଏମିତି ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ସମୟରେ ଦିଲ୍ଲୀ ଗସ୍ତ କରିଥିବା ଚମ୍ପାଇ ସୋରେନ୍ ଝାରଖଣ୍ଡରେ କିଛି ଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଦିଲ୍ଲୀରେ ସୋରେନ୍ଙ୍କ ଉପସ୍ଥିତି ହଟଚମଟ ବଢାଇଛି तेज दिल्ली को चंपाई सोरेन से क्या भेटुना जेएमएम ना छाड़बे प्रश्नर उत्तर चंपाई सोरेन आम बर्तमान जोबू चंपाई सोरेन एक जेएमएम को हटाई जदि चंपाई सोरेन जेएमएम छाड़ी भाजपा रे सामिल हमें तेज हेमंत सोरेन बड़ झटका हेबो कोलकाता आरजी कर मेडिकल कलेज परस और बाहर लगू है धारा ଏଠାରେ ଲୋକଙ୍କ ଏକତ୍ରିତ ହେବା ଉପରେ କଟକଣା ଜାରି ହୋଇଛି ଆର୍ଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷଙ୍କୁ ଆଜି ପୁଣି ଥରେ ସିବିଆଇ ସିଜିଓ କମ୍ପ୍ଲେକ୍ସରେ ଡକାଇ ପଚରାଉଚରା କରିଛି ଗତକାଲି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା ଅନ୍ୟପଟେ ଅଭିଯୁକ୍ତ ସଞ୍ଜୟ ରାୟର ହେବ ସାଇକୋଲୋଜିକାଲ୍ ଟେଷ୍ଟ ଅଭିଯୁକ୍ତ ସଞ୍ଜୟ ରାୟର ଫୋନ୍ରୁ ଅନେକ ଆପତ୍ତିଜନକ କମେଣ୍ଟ ଏବଂ ଭିଡ଼ିଓ ମିଳିଛି ଏଭଳି ପରିସ୍ଥିତିରେ ଯାଞ୍ଚ ଏଜେନ୍ସି ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବାକୁ ଚେଷ୍ଟା କରୁଛନ୍ତି ଯାହାଫଳରେ ଦୁଷ୍କର୍ମ ଏବଂ ହତ୍ୟା ପଛର ପ୍ରକୃତ କାରଣ ଖୋଜି ବାହାର କରାଯାଇପାରିବ ବଜ୍ରପାତ ନେଲା ଆଉ ଏକ ଚାଷୀଙ୍କ ଜୀବନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ଗ୍ରାମର ଜଣେ ଚାଷୀଙ୍କ ବଜ୍ରପାତରେ ମୃତ୍ୟୁ ଘଟିଛି ଭବାନୀପୁର ଗ୍ରାମର ଚାଷୀ ରମାକାନ୍ତ ସାହୁ ଗାଁ ନିକଟସ୍ଥ ବିଲରେ ଧାନ ରୋଉଥିଲେ ସମୟ ଅପରାହ୍ନ ପ୍ରାୟ ସାଢ଼େ ଗୋଟାଏ ହେବ ବଦଳିଗଲା ପାଗ ମାଡ଼ି ଆସିଲା ବଜ୍ରପାତ ସହ ବର୍ଷା ଆଉ ବଜ୍ରପାତରେ ବିଲରେ ଟଳି ପଡ଼ିଛନ୍ତି ଚାଷୀ ରମାକାନ୍ତ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି କିଛି ଦିନ ପୂର୍ବରୁ ଏହିଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା ବିଲରେ ଧାନ ରୋଉଥିବା ସମୟରେ ଦୁଇ ଜଣ ଚାଷୀଙ୍କ ମଧ୍ୟରୁ ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଥିଲେ ତେଣୁ ଏ ଖବର ସାରା ଅଞ୍ଚଳରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି ଓଡ଼ିଶାରେ ଆଳୁ ସଙ୍କଟ ଦୂର କରିବାକୁ ଉତ୍ତରପ୍ରଦେଶରୁ ଟ୍ରେନରେ ଆସିବ ଆଳୁ ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଏନେଇ ରେଲୱେ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି ଦୁଇଟି ଟ୍ରେନରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିବାରୁ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହୋଇଛି ଖୁଚୁରା ଆକାରରେ ଆଳୁ ଏବେ ବି ଚାଳିଶ ଟଙ୍କା ଉପରେ ରହିଛି ଆଳୁ ସଙ୍କଟ ଦୂର କରିବାକୁ ଉତ୍ତରପ୍ରଦେଶରୁ ଆଳୁ ଆଣିବେ ରାଜ୍ୟ ସରକାର ୟୁପିରୁ ଟ୍ରେନରେ ଆଳୁ ଆଣିବାକୁ ଯୋଜନା କରାଯାଉଛି ବର୍ତ୍ତମାନ ତ ସମୟ ହେଇଛି ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ ଅଧିକ ଖବର ପାଇଁ ଆପଣ ଲଗଇନ୍ କରିପାରିବେ